ମୁଁ ଏଇନା କହିଦେବି ଅମକ ଦଳକୁ ସେ ଠିଆ ହେବ, ଟିକେଟ୍ ଦେବେନି, ମୋ ପୁଅ ଅପଦସ୍ତ ହେବ। ମୋ ପୁଅର କାପାସିଟି ଅଛି, କଂଗ୍ରେସରୁ ଠିଆ ହେଲେ ଅଲବତ ଜିତିବ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଅଲବତ ଜିତିବ, ବିଜେପିରୁ ଠିଆ ହେଲେ ଅଲବତ ଜିତିବ, ବିଜେଡ଼ିରୁ ଠିଆ ହେଲେ ଅଲବତ ଜିତିବ। ସୁର ରାଉତରାୟଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯେଉଁ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ୍ ଦେବ ବୋଲି କହିଛନ୍ତି। ସାନ ପୁଅ ପାଇଁ କାଲି ଜଟଣୀରେ ଆଦିବାସୀ ହରିଜନ ମହିଳା ମୁସଲମାନ ଖ୍ରୀଷ୍ଟିଆନ ଜୈନ ସବୁ ଯେଉଁମାନେ 50 ବର୍ଷ ହେଲା ମୋ ସାଥିରେ ଥିଲେ ଏକାଠି ହେଇ କାଲି ମୁଁ ସେମାନଙ୍କୁ କହିଲି ମୋର ଆଉ ଠିଆ ହେବାର ନାହିଁ, 80 ବର୍ଷ ହେଇଗଲା, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି, ତୁମର ଦୁଃଖ ସୁଖରେ ଯେମିତି ଜାଣି ଯାତ୍ରା ମେଳା ଉତ୍ସବ କାମରେ ଯୋଗ ଦେଉଛି ଦେବି ଜିତ୍ ହେଲା ପର୍ଯ୍ୟନ୍ତ, କିନ୍ତୁ ଆଉ ଠିଆ ହେବିନି। ମୋ ସାନ ପୁଅ ମନ୍ମତ ମୋର ଉତ୍ତରାଧିକାରୀ ହେଲା, ଆଜିଠୁ ଆପଣମାନଙ୍କୁ ସମର୍ପିଲି। ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କେଉଁ ଦଳର ଟିକେଟ୍ ବାହାରିନି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର, ବାହାରୁ ଆଗ ମୁଁ ଏଇନା କହିଦେବି ଅମକ ଦଳକୁ ସେ ଠିଆ ହେବ, ଟିକେଟ୍ ଦେବେନି, ମୋ ପୁଅ ଅପଦସ୍ତ ହେବ। ମୋ ପୁଅର କାପାସିଟି ଅଛି, କଂଗ୍ରେସରୁ ଠିଆ ହେଲେ ଅଲବତ ଜିତିବ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଅଲବତ ଜିତିବ, ବିଜେପିରୁ ଠିଆ ହେଲେ ଅଲବତ ଜିତିବ, ବିଜେଡ଼ିରୁ ଠିଆ ହେଲେ ଅଲବତ ଜିତିବ। କାହିଁକି ନା ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଇଁ କାମ କରିଛୁ, 48ଟା ହାଇସ୍କୁଲ, 13ଟା କଲେଜ, ଏଇ ଏକାମ୍ବର କଲେଜ ଦେଖ, ଚନ୍ଦା କଲେଜ, ତମାଟୋ କଲେଜ, ପାଥରପଡ଼ା କଲେଜ, ଛତବର କଲେଜ, ଜଟିନ କଲେଜ, କଦିଆ ମହିଳା କଲେଜ, କ୍ୟାପିଟାଲ ଲ କଲେଜ, ସବୁ କରାଯାଇଛି, 10ଟା ଡାକ୍ତରଖାନା, IIT, ନାଇଜର, ଇମ୍ଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା ଇଞ୍ଜିନିୟରିଂ କଲେଜ, ଫାଟୁଆ ସେଣ୍ଟର, ନାଇଜର, 2ଟା କ୍ୟାନ୍ସର ହସ୍ପିଟାଲ, 10ଟା ମ୍ୟାନେଜମେଣ୍ଟ କଲେଜ। ଜଟଣୀ ଗୋଟେ ଶିକ୍ଷାର ପେଣ୍ଠସ୍ଥଳୀ, ଶିକ୍ଷିତ ଲୋକ, ରାସ୍ତାଘାଟ ସବୁ ପକ୍କା କରିଦିଆଯାଇଛି, ୱାଟର ସପ୍ଲାଇ ଜଟଣୀର କରିଦିଆଯାଇଛି, ଫ୍ଲାଇଓଭର କରିଦିଆଯାଇଛି। ତେଣୁ ଜଟଣୀବାସୀ କାଲି 10,000 ଏକାଠି ହେଇଥିଲେ, ପ୍ରତିଜ୍ଞା କରିଛନ୍ତି ସୁରବାବୁଙ୍କ ସାନ ପୁଅ ମନ୍ମଥ ରାଉତରା, ଯେଉଁଥିରୁ ଠିଆ ହେବ ତାକୁ ଆମେ ଠିଆ ହେବୁ। କାଲି ଆପଣମାନେ ଥିଲେ ଶୁଣିଥିବେ, କେଉଁ ଦଳ କଥା କୁହା ହେଇନି, ମନ୍ମଥ ରାଉତରା ସୁର ରାଉତରାଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯେଉଁ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ୍ ଦେବ ବୋଲି କହିଛନ୍ତି। ପ୍ରଶ୍ନ ଉଠୁନି କେଉଁ ଦଳରେ ଉଠିବ, ଯେତେବେଳେ ଦେଖିବ ଲିଷ୍ଟ, ବିଜେଡ଼ି ଲିଷ୍ଟରେ ବାହାରିଛି ନା ବିଜେପି ଲିଷ୍ଟରେ ବାହାରିଛି ନା କଂଗ୍ରେସ ଲିଷ୍ଟରେ ବାହାରିଛି, ଯେପର୍ଯ୍ୟନ୍ତ ଲିଷ୍ଟରେ ନ ବାହାରିଛି ସେପର୍ଯ୍ୟନ୍ତ ମୁଁ କେବେ କହିପାରିବିନି କେଉଁ ଦଳରେ ସେ ଠିଆ ହେବ। ସେ ଅନ୍ୟ ଦଳରୁ ଠିଆ ହେବେ, ସୁରଟା ଉତ୍ତରେ କ'ଣ ତାଙ୍କ ପାଇଁ ପ୍ରଚାର କରିବେ? ମୁଁ ତାଙ୍କୁ ଚେଷ୍ଟା କରିବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଂଗ୍ରେସରେ ଠିଆ ହେବା ପାଇଁ। ସେ ସାଁ ବାଳକ, ହାଇଲି ଏଜୁକେଟେଡ଼, 150ଟା ଦେଶ ଯାଇ ବୋଇଂ ପ୍ଲେନ୍ ଚଲେଇ ଗୋଟେ କ୍ୟାପ୍ଟେନ୍ ସେ ଏୟାର ଇଣ୍ଡିଆ, ତାପରେ ସେ ମୋତେ ଜନସାଧାରଣ କହି ତାପରେ ଛାଡ଼ିଦିଅ, ତୁମେ ଜବରଦସ୍ତ ତାକୁ କରାଅନି, କିନ୍ତୁ ମୁଁ ତାକୁ ଜବରଦସ୍ତ କରାଉଛି। ମୋ ଦଳ 150 ବର୍ଷର ଦଳ, ମୋ ଦଳ ଓଡ଼ିଶାର ଭାରତବର୍ଷର ବିକାଶ କରିଛି, ମୋ ଦଳ ହୀରାକୁଦ ବନ୍ଧ କରିଛି, ମୋ ଦଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ମୋ ଦଳ ପାରାଦ୍ୱୀପ ବନ୍ଦର କରିଛି, ମୋ ଦଳ ଭୁବନେଶ୍ୱର କରିଛି, ମୋ ଦଳ ଆଜି ଯଦି ଏବେ ନାଲକୋ କରିଛି। ତେଣୁ ମୋ ଦଳରେ ଠିଆ ହେବା ପାଇଁ ମୁଁ ଚେଷ୍ଟା କରିବି, ତାପରେ କ'ଣ ହେବ ଦେଖାଯିବ।